ସେହିପରି ସତୀକୁଳା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ିଯିବାରୁ ଦୁଇଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ଥିବା ମତ୍ସ୍ୟଜୀବୀ ହେଲେ ମନିନ୍ଦ୍ର ରାୟ ଓ ତାଙ୍କ ପତ୍ନୀ ତୁଳସା ମାଢ଼ି। ନିଖୋଜକୁ ଉଦ୍ଧାର କରିବାକୁ କୋରାପୁଟ ଓଡ୍ରାଫ୍ ଟିମ୍କୁ ସତୀକୁଳା ପଠାଯାଇଛି। କୋରାପୁଟ ଓଡ୍ରାଫ୍ର ଏକ 25 ଜଣିଆ ଟିମ୍ ମାଲକାନଗିରି ଯାଇଛନ୍ତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ମାଲକାନଗିରି ଯାଇଛି। ଏଯାଏଁ ନିଖୋଜ ମତ୍ସ୍ୟଜୀବୀଙ୍କ ଖୋଜ ଖବର ମିଳିନାହିଁ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏସ୍ଆର୍ସି। ଆଜି ଘରଭଙ୍ଗା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ବିଦ୍ୟୁତ୍ ସରବରାହ ପୁନଃସ୍ଥାପନ ପାଇଁ ଟିପିଏସ୍ଓଡିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କାଳବୈଶାଖୀରେ ଭାଙ୍ଗିଥିଲା ଗଛ, ଉଡ଼ିଯାଇଥିଲା ଛାତ, ବିଭିନ୍ନ ସ୍ଥାନରେ ବିଶାଳକାୟ ଗଛ ପଡ଼ିଥିଲା। ଏପରିକି ଜାତୀୟ ରାଜପଥରେ ଗଛ ପଡ଼ିଥିବାରୁ ଗାଡ଼ି ଅଟକି ରହିଥିଲା। ଅଗ୍ନିଶମ ବାହିନୀ ରାସ୍ତା ସଫା କାମରେ ଲାଗିଛନ୍ତି। ତା ଖବର ମିଳିଲା ଯେ ସତୀବେଳା ଡ୍ୟାମ୍ରେ ଫିସିଂ ପାଇଁ ଆମର ଗୋବିନ୍ଦ ସର୍ଦ୍ଦାର ବୋଲି 11 ନମ୍ବରର ସେ ଯାଇଥିଲେ, ଆଉ ସେ ଜଳପଥରେ ବାହାରି ପାରିଲେନି, ଡଙ୍ଗା କାଠ ଡଙ୍ଗା ନେଇକି ଯାଇଥିଲେ। ଏ ସ୍ପଟରେ ଜଣେ ଯାଇଥିଲେ, ଆଉ ଗୋଟେ ସ୍ପଟରେ ଯାଇଥିଲେ, ସେମାନେ ମା ଝିଅ ଯାଇଥିଲେ। ସେଥିରେ ପୁଅ ପଳେଇ ଆସିଛି, ଆଉ ତୁଳସୀ ମାଡ଼ି ବୋଲି ସେ ସେଠି ମିସିଂ ଅଛନ୍ତି। ହଁ, ତାଙ୍କ ପାଇଁ ଆମର ଲୋକାଲ ଖୋଜିଥିଲୁ, ଯେହେତୁ ସନ୍ଧ୍ୟା ହେଇଗଲା କାଲି ସକାଳ ହାତ ରେସ୍କ୍ୟୁ କାମ ଆରମ୍ଭ କରିବୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଟିମ୍କୁ ସେନ୍ସିଟାଇଜ୍ କରିଦେଇଛୁ, ଆଲର୍ଟ କରିଦେଇଛୁ। ସେମାନେ ଅଲରେଡ଼ି ଅନ୍ ଦି ଜବ୍, ରାସ୍ତା କ୍ଲିୟରିଂ ହେଉଛି ଏବଂ କିଛି ଜାଗାରେ କାନ୍ଥ ପଡ଼ିକି, ଯେମିତି ଆମର ଏୟାରଷ୍ଟ୍ରିପ୍ ନୂଆ ଏୟାରଷ୍ଟ୍ରିପ୍ ଯେଉଁ ତିଆରି ହେଉଛି, ସେଠାରେ କାନ୍ଥ ପଡ଼ିକି କିଛି ଲୋକ ଇଞ୍ଜୋର୍ ହେଇଥିବା ଶୁଣିବା ପାଇଁ ପାଉଛି। ଆଣ୍ଡ ଦେହ ମାନେ ସେମାନଙ୍କୁ ଅଲରେଡ଼ି ମେଡ଼ିକାଲକୁ ସିଫ୍ଟ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଅନ୍ ଦି ଜବ୍ ଅଛି ଏବଂ ଡ୍ୟୁ ଆକ୍ସନ୍ ନିଆଯାଉଛି, ତୁରନ୍ତ ସମସ୍ୟା ଗୁଡ଼ିକର ସମାଧାନ କରାଯିବ। ମାଟି ଘର ଏବଂ ଛପର ଘର, ଟିଣ ଘର ରହିଛି, ସେଇ ଗାଁ ଗୁଡ଼ିକର ଟିକେ ନଜର ରଖିବା ପାଇଁ କୁହାହେଇଛି, ଖବର ନେବା ପାଇଁ କୁହାହେଇଛି। ସେଠି ଘର ଗୁଡ଼ାକ ଡ୍ୟାମେଜ୍ ହେଇଥିବାର ବହୁତ ସମାଧାନ ରହୁଛି। ଆମେ କାଲି ସକାଳ ସୁଦ୍ଧା ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଯିବୁ, ଏସ୍ଆର୍ସିଙ୍କୁ ଜଣେଇବୁ ଏବଂ ଆମ ଦୃଷ୍ଟିରେ ଯେଉଁଗୁଡ଼ାକ ଆସିସାରିଲାଣି ସେଗୁଡ଼ାକ ଆମେ ପଲିଥିନ୍ ଦେଇକରି ସାହାଯ୍ୟ କରାଯାଉଛି ସେ ଲୋକମାନଙ୍କୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଈଶ୍ୱର ପଟ୍ଟନାୟକ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି, କିନ୍ତୁ ଆଜି ଦିନରେ କେମିତି ସମୀକ୍ଷା କରାଯିବ ଏବଂ ଯେଉଁ କ୍ଷୟକ୍ଷତି ରହିଛି ତାକୁ ନେଇକି ରିପୋର୍ଟ କେମିତି ଦିଆଯିବ, କ'ଣ ରହୁଛି ଏ ବାବଦରେ ଅପଡେଟ୍? ରାତି ତମାମ ବିଜୁଳି ପ୍ରାୟ ଅନେକ ସ୍ଥାନରେ ନଥିଲା। ରାତି ତମାମ ସେମାନେ ଯୋଉ ଅଗ୍ନିଶମ ବିଭାଗ ଧରନ୍ତୁ କିମ୍ବା ବିଦ୍ୟୁତ ବିଭାଗ ଧରନ୍ତୁ, ଏମାନେ ପୁରା ରାତି ତମାମ କାମରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ଯୋଉ ଗଛ ପତ୍ର କାଟିକିରି ସେମାନେ ସବୁ ସଫା ସୁତୁରା ବି କରିଛନ୍ତି। ଯୋଉ ତାର ଯାକ ଛିଡ଼ି ଯାଇଥିଲା ତାକୁ ମଧ୍ୟ ସଂଯୋଗ କରିଛନ୍ତି। ପ୍ରାୟ ମାଲକାନଗିରି ଟାଉନରେ 70 ଭାଗ ଅଞ୍ଚଳରେ ଲାଇନ ଆସି ପହଞ୍ଚିଥିଲା, ଲାଇନ ପହଞ୍ଚିଥିଲା ରାତି ପ୍ରାୟ 3-4 ସୁଦ୍ଧା, କିନ୍ତୁ ଏବେ ବି ଅନେକ ଅଞ୍ଚଳ ଅଛି ଯୋଉଠିକି ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ପହଞ୍ଚିନି, କି ଯାହା ବି କାମ ବର୍ତ୍ତମାନ ବି ଜାରି ରହିଛି ସୂଚନା ମିଳୁଛି। ଆଉ ଦ୍ୱିତୀୟ ଖବର ହେଲା ଯୋଉ ସତୀଗୁଡ଼ା ଯୋଉ ଡ୍ୟାମ୍ରେ ଯୋଉ ଦୁଇଜଣ ଡଙ୍ଗା ଯୋଉ ବୁଡ଼ି ଯାଇଛନ୍ତି, ବର୍ତ୍ତମାନ ଅଡ୍ରା ଟିମ୍ ଆସି ପହଞ୍ଚି କୋରାପୁଟରୁ ଏବଂ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ସେ ଖୋଜାଖୋଜି କରିବେ। ଯୋଉ ଦୁଇଜଣ ବୁଡ଼ିଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ନିଖୋଜ ରହିଛନ୍ତି, ବର୍ତ୍ତମାନ ଯୋଉ ଅଡ୍ରା ଟିମ୍ ପହଞ୍ଚିବେ ସେମାନେ ବର୍ତ୍ତମାନ ଆରମ୍ଭ କରିବେ ସେମାନଙ୍କର କାମ। ତେବେ ଈଶ୍ୱର, କେତେ ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି? କାହିଁକି ନା ନିଖୋଜ ମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ପାଖରେ ସେତିକି କର୍ମଚାରୀ ଉପଲବ୍ଧ ଅଛନ୍ତି କି, ଏବଂ କିଛିଟା ଚ୍ୟାଲେଞ୍ଜ ସେମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବ କି? କ'ଣ ଲାଗୁଛି କେତେ ଶୀଘ୍ର ନିଖୋଜକୁ ଉଦ୍ଧାର କରାଯିବ? ଦେଖନ୍ତୁ, ଯାହା ସୂଚନା ମିଳୁଛି ବର୍ତ୍ତମାନ ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍ର, ଏବଂ ଆଉ ଗୋଟେ ଟିମ୍ ମଧ୍ୟ କୁଆଡ଼େ ଆସୁଛନ୍ତି ବୋଲି ଖବର ପାଉଛୁ। ଯୋଉ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି ସେମାନେ ପ୍ରସ୍ତୁତ ହେଉଛନ୍ତି, ଯୋଉ ଡ୍ୟାମ୍ଟା ଯୋଉ ଡ୍ୟାମ୍ ଅଛି ସେ ଡ୍ୟାମ୍ ଭିତରେ ଯୋଉ ଭିତରକୁ ଯିବେ ଏବଂ ସେମାନେ ଯୋଉ ଖୋଜାଖୋଜି କରିବେ, କାରଣ ଡ୍ୟାମ୍ଟା ହେଉଛି ବହୁତ ଗଭୀରତମ ଡ୍ୟାମ୍ଟା ଏବଂ ପାଖାପାଖି 8-10 କିଲୋମିଟର ଆର ଯୋଉ ପରିଧି ରହିଛି, ତେଣୁକରି ଏମାନଙ୍କର ଖୋଜିବା ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତ ଚାଲିଛି। ଆଉ ଗୋଟେ ଟିମ୍ ମଧ୍ୟ କ'ଣ ଆସିବ ବୋଲିକିରି ଯାହା ସୂଚନା ମିଳୁଛି। ଈଶ୍ୱର, କାଳବୈଶାଖୀର ପ୍ରଭାବରେ କାଲି ବହୁତ ଅଧିକ କ୍ଷତି ହୋଇଥିଲା ମାଲକାନଗିରିରେ, କାହିଁକି ନା ବଡ଼ ବଡ଼ ଗଛ ସବୁ ରାସ୍ତାରେ ପଡ଼ିକି ରହିଥିଲା ଏବଂ ବିଦ୍ୟୁତ ସରବରାହ ତ ବାଧାପ୍ରାପ୍ତ ରହିଛି, ତେଣୁ ଏବେ ଯାତାୟତ କେମିତି ଆପଣ ଦେଖୁଛନ୍ତି? ରାସ୍ତାରେ ଯେଉଁ ସବୁ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ିକି ରହିଥିଲା ତାକୁ ହଟାଗଲାଣି କି, ତାକୁ ସଫା କରାଗଲାଣି କି, ଏବଂ କେତେ ଶୀଘ୍ର ଲୋକଙ୍କ ପାଖରେ ଇଲେକ୍ଟ୍ରିସିଟି ବିଦ୍ୟୁତ ପହଞ୍ଚିବ ସେ ନେଇ କିଛି ବ୍ୟବସ୍ଥା ପ୍ରଶାସନ ଆରମ୍ଭ କଲାଣି କି? ଦେଖନ୍ତୁ, ରାତି ତମାମ ସଫା ସୁତୁରା ଚାଲିଛି, ଆମେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବୁଲି ଦେଖୁଥିଲୁ, ଯୋଉଠିକି ଆପଣଙ୍କର ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗ
दुईज मिलित भाव में सब कार्य जारी रखिंट जो बड़ बड़ गस जाक पड़ा मुख्यतः आप बालीड़ा रास्ता जो पड़ी से रास्ता जिते सब गसा प्राय हटाई जगाजग स्वाभियान जोाजग आरंभ हो गत राति राति बर्तमान सकाल पर्यंत परिस्थिति केमिति स्थिति बाहर को नजब सबकि स्वाभाविक हम से जोरसोर से प्रक्रिया चली प्रशासन कार्य आग बढ़ाई आपन को अनेक अनेक धन्यवाद ईश्वर जोड़ी होबदे सविशेष सूचना देथवारु।